ଆମେମାନେ ଯେତେବେଳେ କୌଣସି ରାସ୍ତାକଡ଼ ଦୋକାନରେ ଖାଦ୍ୟ ଖାଇଥାଉ, ଗୋଟେ ବିସ୍କୁଟଟେ ହେଉ, କେକ୍ଟେ ହେଉ କିମ୍ବା ଜଳଖିଆ ହେଉ, ସେତେବେଳେ ସମସ୍ତଙ୍କ ସାମ୍ନାରେ ଦୁଇ ଚାରିଟା କୁକୁର ହୁଅନ୍ତୁ କିମ୍ବା ଷଣ୍ଢ ହୁଅନ୍ତୁ, ମାଙ୍କଡ଼ ହୁଅନ୍ତୁ, ଆମ ସାମ୍ନାରେ ଆମ ମୁହଁକୁ ଚାହିଁ ଛିଡ଼ା ହୁଅନ୍ତି। ଆଉ ଆମ ଭିତରୁ 90% ଲୋକ ସେମାନଙ୍କୁ ପାଟି କରି ସେଠୁ ଘୋଡ଼େଇ ଦିଅନ୍ତି। କିନ୍ତୁ ପଶୁମାନେ କ'ଣ ଜାଣନ୍ତି ଯେ ସେ ବିସ୍କୁଟଟେ ପାଇଁ କି ସେ ଜଳଖିଆ ପାଇଁ ତାଙ୍କୁ ପଇସା ଦେବାକୁ ପଡ଼ିବ? କେତେ ଆଶ୍ଚର୍ଯ୍ୟ କଥା ନା? ଦୁନିଆରେ ଏତେ ପ୍ରକାର ପ୍ରାଣୀ ଥାଇ ବି ପଇସାର ମୂଲ୍ୟ କେବଳ ମଣିଷ ହିଁ ବୁଝିଥାଏ। ପଇସା ରୋଜଗାର କରିବାର କ୍ଷମତା କେବଳ ମଣିଷ ପାଖରେ ହିଁ ଥାଏ। ସକାଳୁ ରାତି ପର୍ଯ୍ୟନ୍ତ ପଇସା ପଛରେ ଗୋଡ଼େଇ ଗୋଡ଼େଇ ସବୁବେଳେ ତା'ର ପେଟ ଅପୁରା ଥାଏ। କିନ୍ତୁ ଦୁନିଆର କୌଣସି ପଶୁ ପକ୍ଷୀ ପଇସାର ମୂଲ୍ୟ ନ ବୁଝି ବି, ପଇସା ରୋଜଗାର କରିବାର କ୍ଷମତା ନ ରଖି ବି ତାଙ୍କର ପେଟ କେବେ ଅପୁରା ନଥାଏ।